ଚାଦର ନାହିଁ ନା କଣ? ନାହିଁ ପରା। ହଉ ତାହେଲେ ମୋ ଶାଲଟିକୁ ଦେଇ ଦଉଛି। ମା ଆଶୀର୍ବାଦ ସବୁ ଭଗବାନ ଆଶୀର୍ବାଦ ମା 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 ଜାଣିଛୁ ଆଜି ମୁଁ ଗୋଟିଏ ଭଲ କାମ କରିଛି। କି କାମ? ମୁଁ ଆଜି ବୁଢ଼ାଟିକୁ ଶାଲଟିଏ ଦେଇଦେଇଛି। ଶାଲଟିଏ ଦେଇଦେଇଛୁ? ହଁ। ଆଉ ତୁ କ'ଣ ଘୋଡ଼େଇ ହେବୁ? ତୋ ପଣତ ପରା ମୋ ଚାଦର। ମା ଜାଣିଛୁ ମୋତେ ବହୁତ ଡର ଲାଗୁଛି। କି ପାଇଁ? କାହିଁକି ନା ମୁଁ ତୋ ଶ୍ୱାସରେ ସବୁ ଉଡ଼େଇ ଦେଲି। କି ପାଇଁ ଉଡ଼େଇ ଦେଲୁ? କାହିଁକି ନା ଆମେ ଖେଳୁଛେ ବୁଲୁଛେ ସେମାନେ ଗୋଟିଏ ଜାଗାରେ ବନ୍ଦୀ ହୋଇ ରହିଲେ ମୋତେ ଭଲ ଲାଗିଲା ନାହିଁ, ସେଇଥିପାଇଁ ଉଡ଼ାଇ ଦେଲି। ଭଲ କରିଛି।